ଘରେ କେହି ନଥିବା ବେଳେ ଘରେ ପଶି ଦୁର୍ବୃତ୍ତ ଲୁଟି ନେଲେ ନଗଦ ଟଙ୍କା ସହ ସୁନା ଅଳଙ୍କାର। ଯାଜପୁର ଟାଉନ ଥାନା ଅବଦଲପୁର ଅଞ୍ଚଳରେ ଘଟିଛି ଏହି ଅଘଟଣ। ବନ୍ଧମୁଣ୍ଡା ଅଞ୍ଚଳରୁ ଆସି ନରସିଂହ ଚୌଧୁରୀ ମହାବିଦ୍ୟାଳୟ ସମ୍ମୁଖରେ ଭଡ଼ା ସୂତ୍ରରେ ରହିଦେବା ଦେବବ୍ରତ ମିଶ୍ର କିଛି ଦିନ ପାଇଁ ଗାଁକୁ ଯାଇଥିଲେ। ଗତକାଲି ରାତିରେ କେତେକ ଦୁର୍ବୃତ୍ତ ଘରର ଝରକା ଓ ଗ୍ରିଲ୍ ଭାଙ୍ଗି ଲକର୍ରେ ଥିବା ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଝରକା ଗ୍ରିଲ୍ ତାଡ଼ିକି ମୋର ଜିନିଷ ଘରକୁ ସବୁ ଚୋରି ହୋଇଛି। ମୋ ବାପାଙ୍କ ଦେହ ସିରିୟସ୍, ମୁଁ ଏଠି ଭଡ଼ା ନେଇକି ରହୁଥିଲି। ଯେହେତୁ ବାପାଙ୍କ ଦେହ ଟିକେ ଖରାପ ଥିଲା, ମୁଁ 3 ଦିନ ହେବ ପଳେଇଥିଲି ଗାଁକୁ। ଗାଁ ଆମର ବନ୍ଧମୁଣ୍ଡାରେ, ଗାଁ ପଳେଇଥିଲି। ମୋର ଏଠି ଦୋକାନ ଅଛି ଆକ୍ୱାଗାର୍ଡ଼ର। ତ ମୁଁ ସକାଳୁ ଆସିକି ପ୍ରତିଦିନ ଘର ଖୋଲିକି ଝାଡ଼ିକି ଠାକୁର ପୂଜା କରି ମୁଁ ନିତ୍ୟକର୍ମ ସାରି ମୁଁ ଖାଇକି ମୁଁ ଦୋକାନକୁ ପଳାଏ। ତ ଏଇ 2 ଦିନ ହେବ। ତ ସକାଳୁ ଆସିକି ଆଜି ସକାଳୁ ଆସିକି ଯେତେବେଳେ 9:30 ଖଣ୍ଡ ବେଳେ ଗ୍ରିଲ୍ ଖୋଲିଲି, ଚାବି ମୁଁ ବାହାର ପଟରୁ ପକାଇଥିଲି ଗ୍ରିଲ୍ କବାଟ। ଗ୍ରିଲ୍ କବାଟ ଚାବି ଖୋଲିଦେଲା ବେଳୁ ସବୁ ଲୁଗାପତ୍ର ଗୁଡ଼ା ପଡ଼ିଥିଲା ତଳେ ପଡ଼ିଥିଲା। ମୁଁ ଭିତରକୁ ଖାଲି ଟିକେ ଗଲାବେଳୁ ବେଡ଼ରୁମ୍ ଲାଇଟ୍ ଜଳୁଛି, କବାଟ ଖୋଲା ହେଇଛି, ସବୁ ଜିନିଷ ଗଡ଼୍ରେଜ୍ ଖୋଲା ହେଇଛି, ସବୁ ଜିନିଷ ଗଦା ହେଇଛି। ତ ସେଇଠୁ ମୁଁ ଆସିକି ପଦାରେ ଆମର ଏଇ ସାଇଡ଼୍ରେ ଆମର ଯିଏ ଘର ମାଲିକ ମୋ ଭାଇ ରହୁଛନ୍ତି, ତାଙ୍କୁ ଯାଇକି ଡାକିଲି। ମୁଁ କହିଲି ଭାଇ ଆସନ୍ତୁ, ମୁଁ କୌଣସି ଜିନିଷରେ ହାତ ମାରିନଥିଲି। ସେଇଠୁ ଭାଇଙ୍କି ଡାକିଲି, ଭାଇ ଆସିଲେ। ମୁଁ ଭିତରକୁ ଗଲି ଖାଲି ଦେଖିଲୁ ଗଡ଼୍ରେଜ୍ ଖୋଲିକି ସେ ଲକର୍ ଅଛି, ସେ ଲକର୍ରୁ ସବୁ ସୁନା ଗହଣା କିଛି ପଇସା ଥିଲା, ତାକୁ ସେ ନେଇକି ପଳେଇଛନ୍ତି। ଏହାସହ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଆଗକୁ ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।